ଆଉ ହାତରେ ତିନି ଦିନ ରହିଛି 5T ସଚିବଙ୍କର ଖୋର୍ଦ୍ଧା ଗସ୍ତ ରହିଛି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ। ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖାଉଥିବେ, ଏ ପଛପଟେ ହେଉଛନ୍ତି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ସଂଘର ପ୍ରତୀକ ଧାରଣା। ତାଙ୍କର ଦୁଇ ଦଫା ଦାବି ନାହିଁ, ସେମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣାକୁ ଡାକରା ଦେଇଛନ୍ତି। ତାଙ୍କର ଯେଉଁ ଦୁଇ ଦଫା ଦାବି ରହିଛି, ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି, ସେଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ପଞ୍ଚାୟତ ସ୍ତରରେ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି। ବହୁବାର ଦାବି ପରେ ବି ସରକାର ଏମାନଙ୍କ ଦାବି ପୂରଣ କରୁନାହାନ୍ତି, ସେଥିପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମାନେ ଧାରଣାରେ ବସି ରହିବେ। ବାହାରେ ବର୍ଷା ଲାଗି ରହିଥିବା ବେଳେ ମଧ୍ୟ ଏଠାରେ ପ୍ରତ୍ୟେକ ଧାରଣା ଲାଗି ରହିଛି, କାରଣ ଯେଉଁ ଦୁଇ ଦଫା ଦାବି ରହିଛି, ଦାବି କିଭଳି ସରକାର ଶୁଣିବେ ସେଥିପାଇଁ ଆଜି ପ୍ରତ୍ୟେକ ଧାରଣା ଆରମ୍ଭ କରିଛନ୍ତି। ଜିଲ୍ଲାର ସଭାପତି ଅଛନ୍ତି, କ'ଣ କହିବେ ଆଜି ଧାରଣା ଆପଣ ବସିଛନ୍ତି? ସରକାରଙ୍କ ପାଖରେ ଆମେ ବହୁବାର ଦାବି କଲା ପରେ ମଧ୍ୟ ସରକାର ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ମୁଖ୍ୟତଃ ଦୁଇ ଦଫା ଦାବି ଆମେ ଯେଉଁ ରଖିଛୁ, ଆମର ଏଣ୍ଟ୍ରି ଲେବୁଲରେ ପ୍ଲସ୍ ଟୁ ପରିବର୍ତ୍ତେ ପ୍ଲସ୍ ଥ୍ରୀ କରନ୍ତୁ ଏବଂ ଆମକୁ ଲେବୁଲ ନାଇନରେ ଦରମା ଦିଅନ୍ତୁ। ଦ୍ୱିତୀୟତଃ ଆମକୁ ଗୋଟେ ସ୍ୱତନ୍ତ୍ର କ୍ୟାଡରଭୁକ୍ତ କରନ୍ତୁ ଏବଂ ନୂଆ ପଦବୀ ସୃଷ୍ଟି କରିକି ଆମକୁ 100% ପ୍ରମୋସନ୍ ଦିଅନ୍ତୁ। ଏଇ ଦୁଇ ଦଫା ଦାବି ନେଇକି ଆମର ଆଜି ଆମେ ସରକାରଙ୍କ ପାଖେ ଧାରଣାରେ ବସିଛୁ ଆଉ ଏଥିପାଇଁ କି ଲୋକମାନେ ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ଏଥିପାଇଁ ସରକାର ହିଁ ଦାୟୀ ରହିବେ। ଆଉ କିଛି ଦିନ ପରେ 5T ସଚିବଙ୍କର ଖୋର୍ଦ୍ଧା ଗସ୍ତ ରହୁଛି, ସରକାର ଆପଣଙ୍କ କଥା ବିଚାର କରୁନାହାନ୍ତି, କ'ଣ ପାଇଁ ସରକାରକୁ ଆପଣ କେତେଥର ଦାବି ଜଣାଇଛନ୍ତି? ଆମେ ସରକାରଙ୍କୁ କେତେଥର ଦାବି ଜଣାଇଛୁ ତାର ହିସାବ ନାହିଁ। 1964 ମସିହାର ରେଜିଷ୍ଟ୍ରେସନ ଆସୋସିଏସନ ବାରବାର ଦାବି ଜଣାଇଛି, ତଥାପି ଆମର କୌଣସି ଦାବି ସରକାର କର୍ଣ୍ଣପାତ କରିନାହାନ୍ତି। ମୁଖ୍ୟତଃ ଆପଣ ଦେଖନ୍ତୁ, ସରକାରଙ୍କର ଯେତେ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ MGNRDS ହଉ, ଭତ୍ତା ବଣ୍ଟନ ହଉ, ଆପଣଙ୍କର ଖାଉଣ୍ଟି PDS ଡିଷ୍ଟ୍ରିବ୍ୟୁସନ୍ ହଉ, ଆପଣଙ୍କର ରୁରାଲ ହାଉସିଂ ହଉ, ଆପଣଙ୍କର ଯେତେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଣ୍ଟ୍ରାଲ ଫାଇନାନ୍ସ କମିଶନର ସବୁ ପ୍ରୋଜେକ୍ଟ ଆମେ ତିଆରି କରୁଛୁ, ଥେମାଟିକ୍ ଜିପିଡ଼ି ବି କରୁଛୁ, ସବୁ ତା'ର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ଆମେ କରୁଛୁ ୱିଥ୍ ଆକ୍ସନ୍ ପ୍ଲାନ୍, ଫିଲ୍ଡ ଇମ୍ପ୍ଲିମେସନ୍ କରି ପେମେଣ୍ଟ କରୁଛୁ ଓ ତା'ର କ୍ୟାସ୍ ରେକର୍ଡ ନେଇକି ଆମେ ରେସ୍ପନ୍ସିବୁଲ୍ ରହୁଛୁ ଫର୍ ଅଡିଟ୍। ସେମିତି ସେଣ୍ଟ୍ରାଲ ଷ୍ଟେଟ୍ ଫାଇନାନ୍ସ କମିଶନର ଆଲାଟମେଣ୍ଟକୁ ବି ଆମେ ପଞ୍ଚାୟତ ସ୍ତରରେ ଲୋକଙ୍କ ହିତ ପାଇଁ ଆମେ କାର୍ଯ୍ୟ କରୁଛୁ, ତା'ର ହିସାବ ନିକାଶ, ତା'ର କ୍ୟାସ୍ବୁକ୍, ତା'ର ଉତ୍ତରଦାୟିତ୍ୱ ଅଡିଟ୍ ପାଖରେ ବି ଆମେ ଦାୟୀ ରହୁଛୁ। ସରକାରଙ୍କର ଗ୍ରାସରୁଟ୍ ଲେବୁଲରେ 20ରୁ ଅଧିକ ଡିପାର୍ଟମେଣ୍ଟର କାମ କରି ତା'ର ଦାୟିତ୍ୱ ନେଇ ସରକାରଙ୍କୁ ଆମେ ଗୌରବାନ୍ୱିତ କରୁଛୁ, ତଥାପି ଆମ ଯୋଗୁଁ ସରକାର ଯଦି ଲାଭ ପାଉଛନ୍ତି ତେବେ ଆମ କଥା ସେ ଚିନ୍ତା କାହିଁ କରୁନାହାନ୍ତି? ତେଣୁ ଆଜି ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ଏଇ ଦୁଇ ଦଫାରେ ଯେଉଁ 5T ଦାବି ଅଛି, ଆମର କ୍ୱାଲିଫିକେସନ୍ ପ୍ଲସ୍ ଟୁରୁ ପ୍ଲସ୍ ଥ୍ରୀ କରାଯାଉ, ଆମକୁ ଲେବୁଲ ନାଇନରେ ଦରମା ଦିଆଯାଉ 3500 ଷ୍ଟାର୍ଟିଂ, ତାପରେ ଆମକୁ କାଡ଼ରଭୁକ୍ତ କରାଯାଉ। ଆମର କାଡ଼ର ବିନା କାଡ଼ରେ ଆମେ ଏଇ ଜାଗାରୁ ଉଠିବୁନି, ଆମକୁ କାଡ଼ରଭୁକ୍ତ କରାଯାଉ। ଗଭର୍ଣ୍ଣମେଣ୍ଟ ଓଆର୍ଏସ୍ପିଆର୍ ରୋଲ ଅନୁଯାୟୀ ଆମକୁ କାଡ଼ରଭୁକ୍ତ କରାଯାଉ। ବାରମ୍ବାର ଦାବି ପରେ ବି ସରକାର ଆପଣଙ୍କୁ ଅଣଦେଖା କରିଚାଲିଛନ୍ତି, କ'ଣ କହିବେ, କ'ଣ ପାଇଁ ସରକାର ଆପଣ ଅଣଦେଖା କରୁଛନ୍ତି? ଶୁଣନ୍ତୁ ଆଜ୍ଞା, ଆମେ ଅଲ୍ ଓଡ଼ିଶା ନିଖିଳ ଉତ୍କଳ ଅଳ ଓଡ଼ିଶା ନିର୍ବାହୀ ଅଧିକାରୀ ସଂଘ ଆହ୍ୱାନ କ୍ରମେ ଆମେ ବର୍ତ୍ତମାନ ଆମର 5T ଦାବି ନେଇ ବର୍ତ୍ତମାନ ଆମେ ପ୍ରତୀକ ଧାରଣାରେ ବସିଅଛୁ। ଗତ 7 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମେ କଳାବାଜ ପରିଧାନ କରିଥିଲେ ମଧ୍ୟ ରାଜ୍ୟ ସରକାର ଆମର ସହୃଦୟତା ସହିତ କୌଣସି ପ୍ରକାର ଆମର ଦାବିରେ ଆମର ବିଚାର ଯୋଗ୍ୟକୁ ନେଲେ ନାହିଁ। ତେଣୁକରି ଆମେ ଆଜିଠାରୁ ଆମେ ପ୍ରତୀକ ଧାରଣାରେ ବସିଛୁ। 5T ଦାବିଗୁଡ଼ିକ ଆମର ହେଲା, ଗୋଟେ ହେଉଛି ଆମର ଆମକୁ ଆମର କ୍ୟାଡରଭୁକ୍ତ କରାଯାଉ, ସେଇ ତ ଆଲୋଚନା ହେଇଛି, ଆପଣଙ୍କ କଥା ସରକାର କ'ଣ ପାଇଁ ଶୁଣୁନାହାନ୍ତି? ସରକାର ଶୁଣୁନାହାନ୍ତି ଆମ କଥା, ଆମେ ବାରମ୍ବାର ଦାବି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି, କାହିଁକି ଶୁଣୁନାହାନ୍ତି? ସେ କଥା ତ ତାଙ୍କ ବିଚାର ଯୋଗ୍ୟ, ଆମେ ତ ଆମେ ସରକାରଙ୍କର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରି କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ ସବୁ ପ୍ରକାର ଦାୟିତ୍ୱ ଆମେ ପଞ୍ଚାୟତରେ ତୁଲି ଆସୁଛୁ, କିନ୍ତୁ ସରକାର କାହିଁ ଶୁଣୁନାହାନ୍ତି? ସେଟା ସିନା ତାଙ୍କ ଉପରେ ସେଟା ହେଉଛି ନିର୍ଭରଶୀଳ, କିନ୍ତୁ ଆମେ ବର୍ତ୍ତମାନ ଆମେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ପ୍ରତ୍ୟେକ ଧାରଣାରେ ଆମେ ବସିବୁ। ଆମେ ତ ଆଲୋଚନା କରୁଥିଲେ ପଞ୍ଚାୟତର ଯେଉଁ ପିଓ ଅଛନ୍ତି ଆଲୋଚନା କରୁଥିଲେ, ବାରମ୍ବାର ଦାବି ପରେ ବି ସରକାର ଏମାନଙ୍କର ଦାବିକୁ ପୂରଣ କରୁନାହାନ୍ତି, ସେମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ। ତେବେ ଅପେକ୍ଷା ରହିବ ରାଜ୍ୟ ସରକାର ଏମାନଙ୍କ ଦାବି ପ୍ରତି କେବେ କର୍ଣ୍ଣପାତ କରି ଏମାନଙ୍କୁ ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ କାର୍ଯ୍ୟ କରିବେ। ଖୋର୍ଦ୍ଧାରୁ ଭିଡ଼ିଓ ଜଣାଇ ଦିଲୀପ ନାଇଡ଼ୁଙ୍କ ସହ ସଂଗ୍ରାମ ହତାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।